ଗାୟତ୍ରୀ তুমি বিধবা হয়ে সারিছ মু তম স্বামী বশিষ্ঠ দাস বঞ্চিছি অথচ তুমি না তুমি আম পাই মরি যাইছ তুমি আম পাই সেইদিন মরি যাইছ যৌথরে তুমি মো ভাল পাইবার তন্টি চিপি মারি দেল ফিরোজ উপরে গাড়ি চড়াই দেল তুমি মরি যাইছ যেতবেলে আম বউ সদভাই রইতা কেমিতি সেইপাই আমি আম বউকে বিধবা সজাই দেই বউকে বিধবা সজাই আমি গোটে কনসাইর স্ত্রী হবার অপবাদর মুক্তি যাইছু আরে পুଅ ঝিଅ বাহ বহুত বড় মহৎ কাম করিছ ମୁଁ ତ ବାପା ବଞ୍ଚି ଥାଉ ଥାଉ ବୋହୂକୁ ବିଧବା ସଜେଇ ଦେଇଛ ଆଉ ଗାୟତ୍ରୀ ତମେ ପ୍ରତିବାଦ କରିପାରିଲନି ଆମେ ପରା 7 ଜନ୍ମକୁ ସାଥୀ ହେଇ ରହିବା ପାଇଁ କଥା ଦେଇଛେ ଥରେ ବି ତମେ ପ୍ରତିବାଦ କରିପାରିଲନି ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ତମେ ବିଧବା ହେଇଗଲ କଣ ଆଉ କରିଥାନ୍ତି ମୁଁ କଣ ଆଉ କରିଥାନ୍ତି ପୁଅ ଝିଅ ବଡ଼ ବଡ଼ ହେଇସାରିଲା ପରେ ବାପା ମାଙ୍କର ଇଚ୍ଛା ଅନିଚ୍ଛାର ମୂଲ୍ୟ କିଛି ବି ନଥାଏ ତମେ ଠିକ କହିଛ ଗାୟତ୍ରୀ ଯୋଉ ବାପା ମା ପିଲାମାନଙ୍କୁ ଏ ଦୁନିଆର ବଡ଼ ଦାଣ୍ଡରେ ହାତ ଧରି ଚଲେଇବା ଶିଖିଥାନ୍ତି ଯୋଉ ବାପା ନିଜେ ଉପାସ ରହି ପୁଅ ଝିଅଙ୍କ ମୁହଁରେ ଆହାର ବଢ଼େଇ ଦିଏ ନିଜେ ଚିରା ଫଟା ପିନ୍ଧି ପୁଅ ଝିଅଙ୍କ ପାଇଁ ଡ୍ରେସ କିଣି ଦିଏ ସେଇ ପୁଅ ଝିଅ ମାନେ ବଡ଼ ହେଇଗଲା ପରେ ସେମାନଙ୍କ ପାଖରେ ବାପା ମାଙ୍କର ଇଚ୍ଛା ଅନିଚ୍ଛାର କିଛି ମୂଲ୍ୟ ନଥାଏ କିଛି ଏ ଗାୟତ୍ରୀ ଏ ଦୁନିଆର ଜଣେ ସ୍ୱାମୀ ତା ସ୍ତ୍ରୀର ସବୁ ବେଶ ଦେଖିପାରିଥାଏ ହେଲେ ଗୋଟିଏ ବେଶ ଦେଖିପାରିନଥାଏ ସେଇଟା ହଉଛି ବିଧବା ବେଶ ମୁଁ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ସ୍ୱାମୀ ଯେ କି ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ମୁଁ ବିଧବା ବେଶ ଦେଖିପାରୁଛି ତମେ ଆଉ କାନ୍ଦନି ତମେ ଖାଲି ଏଇଠି ଟିକେ ଅପେକ୍ଷା କର ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଶଙ୍ଖା ସିନ୍ଦୁର ପିନ୍ଧି ଆସୁଛି ମୁଁ ନାଇଁ ବୋଉ ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନି କଣ କହିଲୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି ଆରେ ସେଦିନ ତମମାନଙ୍କ ଜିଦ୍ ପାଇଁ ମୁଁ ହାର ମାନି ଦେଇଥିଲି ସତ ହେଲେ ଆଜି ମୋ ସ୍ୱାମୀ ଫେରି ଆସିଛନ୍ତି ମାନେ ମୁଁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବି ହେଲେ ତୁ একথা ভুলে যাଉଛୁ ବୋଉ এই ଲୋକଟା ତ ଝିଅର ଭଲ ପାଇବାକୁ ମାରି ଯାଇଛି এই ଲୋକଟା ଗୋଟାଏ খুনি ଆରେ ସେଇଥିପାଇଁ ତ ସେ 7 ବର୍ଷର ସଜା କାଟି ସାରିଛନ୍ତି ତାଙ୍କ ପାପର ସେ ପ୍ରାୟଶ୍ଚିତ କରିସାରିଛନ୍ତି ଆଉ ଆଜି ଯେତେବେଳେ ସେ ଘରକୁ ଫେରି ଆସିଛନ୍ତି ମୁଁ କଣ ତାଙ୍କ ସାମ୍ନାରେ ଏମିତି ବିଧବା ହେଇ ବୁଲୁଛି ନାଇଁ ବୋଉ ତୋତେ ଆଜି ନିଷ୍ପତ୍ତି ନେବାକୁ ହବ ତୋ ପାଖରେ ଶଙ୍ଖା ସିନ୍ଦୁର ବଡ଼ ନା ତୋ ସନ୍ତାନ ବଡ଼ କହ ବୋଉ ତୋ ପାଖରେ କିଏ ବଡ଼ ସିନ୍ଦୁର ନା ସନ୍ତାନ କହ ବୋଉ କହ କହ ବୋଉ ତୋ ପାଖରେ କିଏ ବଡ଼ ସିନ୍ଦୁର ନା ସନ୍ତାନ କହ ବୋଉ କହ କହ ବୋଉ କହ ମୋ ପାଇଁ ମୋ ସିନ୍ଦୁର ବଡ଼ ନାରୀ ଜୀବନରେ ପ୍ରଥମେ ଆସେ ସିନ୍ଦୁର ତାପରେ ସନ୍ତାନ ସିନ୍ଦୁର ପାଇଁ ସନ୍ତାନ କିନ୍ତୁ ସନ୍ତାନ ପାଇଁ ସିନ୍ଦୁର ନୁହଁ ଠିକ ଅଛି ତୋ ଶଙ୍ଖା ସିନ୍ଦୁରକୁ ନେଇ ତୁ ଏ ଘରେ ରହ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ମୋ ପୁଅ ତୁ ଏ ଘର ଛାଡ଼ିଯିବୁ ମୁଁ ସହିପାରିବି ନାହିଁ ବରଂ ତମେ ମାନେ ରୁହ ମୁଁ ଏ ଘର ଛାଡ଼ି ଚାଲି ନାଇଁ ନାଇଁ 7 ବର୍ଷ ପରେ ତମେ ଘରକୁ ଫେରିଛ ମୁଁ ତମକୁ ଏମିତି ଭାବରେ ଦୂରେଇ ଦେଇ ପାରିବିନି ଦୂରେଇ ଯାଉଛି କୋଉଠି ଗାୟତ୍ରୀ ଆମେ ପୁରା 7 ଜନ୍ମକୁ ସାଥୀ ହେଇ ରହିବା ପାଇଁ କଥା ଦେଇଛେ ଗୋଟେ ଜନ୍ମ ଚାଲିଗଲା ତ ଯାଉ ଆହୁରି ପୁରା 6 ଜନ୍ମ ଅଛି ତା ବୋଲି ବୁଢା କାଳେ ପୁଅ ଝିଅଙ୍କର ଜିଦି ପାଇଁ ତମେ ଘର ଛାଡି ଚାଲିଯିବ ମୁଁ ପୁରା ବାପ ପୁଅ ଝିଅଙ୍କ ମୁଣ୍ଡ ଉପରେ ଛାତଟିଏ ଖରା ବର୍ଷା ଝଡ଼ ତୋଫାନ ସବୁ ସହିବ ହେଲେ ତା ତଳେ ଆଶ୍ରୟ ନେଇଥିବା ସନ୍ତାନ ମାନଙ୍କୁ କିଛି କଷ୍ଟ ହବାକୁ ଦବନି ଏଇଟା ଗୋଟେ ବାପର କର୍ତ୍ତବ୍ୟ ତମେ ସିନା ଗୋଟେ ବାପର କର୍ତ୍ତବ୍ୟ କଲ ହେଲେ ଗୋଟେ ସ୍ୱାମୀର କର୍ତ୍ତବ୍ୟ କରିବନି ଗାୟତ୍ରୀ ମୁଁ ଏଇ କୋଣାର୍କ ମାଟିର ଝିଅ ଦିନେ ତମକୁ ଭଲ ପାଇ କନ୍ୟା ସାଜି ତମ ହାତ ଧରି ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି ହେଲେ ଆଜି ପୁଅ ଝିଅଙ୍କର ଜିଦି ପାଇଁ ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଇଛି
ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କର ମାଟି, ଯୋଉଠି ସୂର୍ଯ୍ୟ ଦେବତା ଏକତରଫା ଭଲ ପାଉଥିଲେ ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। ଏବେ ବି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉବଣରେ। କାହାରି ପ୍ରେମ କାହାଣୀ ସଫଳ ହେଇନି ଏ ମାଟିରେ। କନ୍ୟା ସାଜିବେ ସବୁ ପ୍ରେମିକା ମାନେ, ହେଲେ ବିବାହ କରି କେହି ସୁଖୀ ହେଇ ପାରିବେନି ଏଠି। କାନ୍ଦିବେ, ବାହୁଲି ବାହୁଲି କାନ୍ଦିବେ, ଯେମିତି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଏବେ ବି ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉବଣରେ।